ଆରେ କଣ ହେଲା, ବିଟୁ କାନ୍ଦୁଛି କଣ ପାଇଁ? ସେ ତ କୋଳରେ କାନ୍ଧରେ ବି ରହୁନି, ଅସ୍ଥିର, ଖାଲି ଚିଡ଼ିଚିଡା ହଉଛି। ଆରେ ତାର ତ ପୁଣି ଗୋଟେ କାରଣ ଥିବ। 2 ଦିନ ହେଲାଣି ପାଣି ଭଳି 4-5 ଥର ଲେଖା ଝାଡା ହଉଛି। ମା କ୍ଷୀର ଖାଇବାକୁ ବି ଇଚ୍ଛା କରୁନି, ଖାଇଲେ ବାନ୍ତି କରି ପକଉଛି ପରା। ମୋର ଯାହା ଅନୁମାନ ହଉଛି ବୋଧେ ଡାଇରିଆ। ତମେ କନକକୁ ଡାକ। ଆଶା ଦିଦି ତ? ହଁ ହଁ, ଆଶା ଦିଦି। କାହିଁକି ବ୍ୟସ୍ତ ହେଇ କନକକୁ ଡାକିଲ କି? ପୁଅର 2 ଦିନ ହେଲାଣି ଝାଡା ହେଉଛି, ସେ କାହା ପାଖରେ ରହୁନି। ଦେଖି ଦେଖି ତା ଆଖିକି ଟିକେ ଦେଖି। ଆଖି ଦୁଇଟା ସାମାନ୍ୟ କୋରଡକୁ ପଶିଗଲାଣି। ଝାଡାରେ ରକ୍ତ କି ନାଳ ପଡୁଛି କି? ପୁଅକୁ ଜର ହେଇଥିଲା କି? ହଁ, କାଲି ପଡିଥିଲା ବୋଧେ। ତା ପେଟ କାଟୁଛି କି କଣ, ଖାଲି କାନ୍ଦୁଛି। ଝାଡା ହେଲା ମାତ୍ରେ ମତେ ଜଣେଇଲନି କାହିଁକି? ହ୍ୟାଲୋ ହେଇ, ମୋ ନାତିର ଚର୍ମ କାହିଁକି ଟାଣୁଛୁ? ତମ ନାତିର ପରୀକ୍ଷା ହଉଛି। ଶିଶୁଟି ଯଦି ଝାଡା ପରେ ଚିଡ଼ଚିଡା ହଉଛି, ଅଧିକ ପାଣି ପିଇବା ପାଇଁ ଚାହୁଁଛି, ଚର୍ମ ଟାଣି କରି ଛାଡ଼ିଦେଲେ ଧୀରେ ତା ସ୍ଥାନକୁ ଫେରିଯାଏ। ତେବେ ଏହା ସାମାନ୍ୟ ଜଳ ଶୁଷ୍କତା ବୋଲି ଜଣାପଡେ। ଏବେ ମୋ ପୁଅର କଣ ହେବ? ବ୍ୟସ୍ତ ହେବାର ନାହିଁ, ବର୍ତ୍ତମାନ ତାକୁ ନିଘା ରଖିବାକୁ ପଡିବ। ଆଉ ସେଇ ଅନୁସାରେ ଓଆରଏସ୍, ଜିଙ୍କ ବଟିକା ଓ ଖାଦ୍ୟ ଦେଲେ ସବୁ ଠିକ ହେଇଯିବ। ଦିଦି, ତମେ ତ ଜାଣିଛ ବିଟୁକୁ 8 ମାସ ହେଇଛି, ଏତେ ଛୋଟ ଛୁଆକୁ ଓଆରଏସ୍ କେମିତି ଦେବି? କାଇଁ, ଗାଁ ସ୍ୱାସ୍ଥ୍ୟ ଦିବସରେ ସ୍ୱାସ୍ଥ୍ୟକର୍ମୀ ଦିଦି ପରା ବୁଝଉଥିଲେ, ତମେ ଶୁଣିନ କି? ହଁ ଯେ ଦିଦି, ଭୁଲ ହେଇଗଲା। ମୁଁ ସେସବୁ ଶୁଣିଛି, ହେଲେ ମନେ ରଖିନି। ହଉ, ଏଥର ମନ ଦେଇ ଶୁଣ, ଭୁଲିବନି ହେଲା। ଗୋଟେ ପ୍ୟାକେଟ ଓଆରଏସ୍ କୁ 1 ଲିଟର ବିଶୁଦ୍ଧ ପାଣିରେ ମିଶାଇ 4 ଘଣ୍ଟାରେ ପିଆଇବାକୁ ପଡିବ। ତା ସହିତ ଶିଶୁକୁ ଘରୋଇ ତରଳ ଖାଦ୍ୟ ଯଥା ଘୋଳ ଦହି, ଲେମ୍ବୁ ଲୁଣ ପାଣି, ସିଝା ପରିବା ପାଣି, ପଇଡ଼ ପାଣି, ବିଶୁଦ୍ଧ ପାଣି ସହିତ ମା କ୍ଷୀର ଦେବା ଉଚିତ। ବ୍ୟସ୍ତ ହୁଅନି, ଓଆରଏସ୍ ଦିଅ ଆଉ ଜିଙ୍କ ଟାବଲେଟରୁ 1 ଲେଖାଏଁ ଖୁଆଅ। ଜିଙ୍କ ଟାବଲେଟ କେମିତି କଣ ଦେବି? ମା କ୍ଷୀରରେ କିମ୍ବା ପାଣିରେ 1 ଜିଙ୍କ ବଟିକା ଗୋଳାଇ ପିଲାକୁ ଖୁଆଇଦବ। ଦିନକୁ 1 ଲେଖାଏଁ 14 ଦିନ ପର୍ଯ୍ୟନ୍ତ ବିଟୁକୁ ଏଇ ଜିଙ୍କ ବଟିକା ଖୁଆଇବ। ଦିଦି, ସବିତା ଅପା ତା ଝିଅକୁ ଫାଳି ଜିଙ୍କ ବଟିକା ଦେଇଛି ବୋଲି କହୁଥିଲା। ଠିକ କଥା, ସବିତା ଭାଉଜର ଝିଅର ବୟସ 6 ମାସରୁ କମ୍, ସେଥିପାଇଁ ତାକୁ ଦିନକୁ ଫାଳେ ଲେଖାଏଁ ଜିଙ୍କ ବଟିକା 14 ଦିନ ପର୍ଯ୍ୟନ୍ତ ଦେବାକୁ କହିଛି। କିନ୍ତୁ ବିଟୁର ବୟସ ତ ଏବେ 8 ମାସ, ତେଣୁ ତାକୁ 1 ଲେଖାଏଁ ବଟିକା 14 ଦିନ ପର୍ଯ୍ୟନ୍ତ ମା କ୍ଷୀର କିମ୍ବା ପାଣିରେ ମିଶାଇ ଦେବାକୁ ହେବ। ହଁ, ମା କ୍ଷୀର କେବେ ବି ବନ୍ଦ କରିବନି। ମୁଁ ଏବେ ଆସୁଛି। ବିଟୁର ଦେହ କେମିତି ଅଛି? ଟିକେ ଭଲ ଅଛି। ଝାଡା କେମିତି ହେଉଛି? କାଲିଠାରୁ 3 ଥର ଝାଡା ହେଇଛି, ଆଉ ଆଗ ଭଳି ଏତେ ପତଳା ଝାଡା ହେଉନି। ବିଟୁର ଦେହ ଧୀରେ ଧୀରେ ଭଲ ହେଉଛି। ମୁଁ ଯେମିତି କହିଛି ତାକୁ ଠିକ ସେମିତି ଓଆରଏସ୍ ଏବଂ ଜିଙ୍କ ସହିତ ଖାଦ୍ୟ ଖୁଆଇବା ଜାରି ରଖିଥାଅ। 1 ପ୍ୟାକେଟ ଓଆରଏସ୍ କୁ 1 ଲିଟର ବିଶୁଦ୍ଧ ପାଣିରେ ମିଶାଇ 24 ଘଣ୍ଟା ଭିତରେ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ 50ରୁ 100 ମିଲିଲିଟର ଏବଂ 2 ବର୍ଷରୁ ଅଧିକ ଶିଶୁକୁ 100ରୁ 200 ମିଲିଲିଟର ଲେଖାଏଁ ପ୍ରତ୍ୟେକ ଥର ପତଳା ଝାଡା ପରେ ପିଆଇବାକୁ ପଡିବ। ହଁ, ତାକୁ ମା କ୍ଷୀର ଦେବା ଜମା ବି ବନ୍ଦ କରିବନି। ଆଚ୍ଛା ଦିଦି, ଛୁଆଟାକୁ ଡାଇରିଆ ହେଲା ଯେ ସେ ତ ଯାହା ଭୋଗୁଛି, ତା ସାଙ୍ଗକୁ ଆମେ ସମସ୍ତେ କଷ୍ଟ ପାଉଛୁ। ମାଉସୀ, ବୋଉଙ୍କ କହିବା କଥାଟା ହେଲା ଡାଇରିଆ ହେଲେ ଆମେ ଚିକିତ୍ସା କରୁ, କିନ୍ତୁ ପିଲାଙ୍କୁ ଡାଇରିଆ ନ ହେବା ପାଇଁ ସେମିତି କିଛି ସତର୍କତା ନାହିଁ। ହଁ, ଚିକିତ୍ସା ସହିତ ସତର୍କତା ଅବଲମ୍ବନ କରିବାକୁ ପଡିବ। ଖାଲି ତମେ ନୁହଁ, ଏକଥା ପ୍ରତ୍ୟେକ ପରିବାର ସଦସ୍ୟ ବି ଜାଣିବା ଉଚିତ। ଶିଶୁଟିର ଖାଦ୍ୟ ତିଆରି କରିବା ପୂର୍ବରୁ, ଶିଶୁକୁ ଖାଇବାକୁ ଦେବା ପୂର୍ବରୁ ଏବଂ ଶିଶୁର ମଳ ସଫା କରିବା ପରେ ମା କିମ୍ବା ପରିବାରର ଯେଉଁମାନେ ଶିଶୁ ଦାୟିତ୍ୱରେ ରହି ତାର କାର୍ଯ୍ୟ କରିଥାନ୍ତି, ସେମାନେ ଭଲ ଭାବରେ ସାବୁନ ଲଗାଇ 2 ହାତକୁ ଧୋଇବା ଦରକାର। ଶିଶୁକୁ ପରିଷ୍କାର ବାସନରେ ଖାଇବାକୁ ଦେବା। ଶିଶୁର ଖାଦ୍ୟରେ ଯେମିତି ମାଛି ନ ବସନ୍ତି ସେଥିପାଇଁ ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖିବା ଉଚିତ। ହଁ, ଶିଶୁର ଚଳପ୍ରଚଳ ଜାଗା ସଫାସୁତୁରା ରଖିବା ସହିତ ପରିଷ୍କାର ପରିଚ୍ଛନ୍ନତା ରହିଲେ ରୋଗ ଜୀବାଣୁର ପ୍ରାଦୁର୍ଭାବ ରହେନି। ଏସବୁ ଛଡ଼ା ସବୁ ସମୟରେ ପାଇଖାନା ବ୍ୟବହାର କରନ୍ତୁ। କେବେ ବି ଖୋଲା ସ୍ଥାନରେ ଶୌଚ କରନ୍ତୁ ନାହିଁ। ସେହିପରି ଶିଶୁଟି ଯଦି ନିସ୍ତେଜ ହୁଏ, ଚର୍ମ ଟାଣି କରି ଛାଡ଼ିଦେଲେ ଧୀରେ ଧୀରେ ତା ସ୍ଥାନକୁ ଯାଏ ବା 2 ସେକେଣ୍ଡରୁ ଅଧିକ ସମୟ ଲାଗେ, ତେବେ ଏହାକୁ ଗୁରୁତର ଜଳ ଶୁଷ୍କତା ବୋଲି କୁହାଯାଏ। ତୁରନ୍ତ ଏଭଳି ଶିଶୁକୁ ଡାକ୍ତରଖାନା ପଠାଇବା ଆବଶ୍ୟକ। ଆମେ ଏସବୁ ଅକ୍ଷର ଅକ୍ଷର ପାଳନ କରିବୁ,